ଆଜି ସକାଳୁ ମାଙ୍କଡ଼ ଆମ ସଜନା ଡାଇ ଭାଙ୍ଗି ଦେଇଥିଲା, ତ ସେଥିପାଇଁ ସଜନା ଶାଗ ତ ନଷ୍ଟ ହେଇଯିବ। ସେଥିପାଇଁ ବୋଉ ଯାଇକି ସବୁ ଶାଗ ତୋଳି ଆଣିଥିଲେ। ଶାଗ ବି ବହୁତ କଅଁଳିଆ କଅଁଳିଆ ଶାଗ ଥିଲା। ଗଛରେ ବି ତ ଏବେ ସବୁ ଫୁଲ ଆସୁଛି ସଜନା ଛୁଇଁ ହେବା ପାଇଁ। ଆଉ ମନ ବି ବହୁତ ଦୁଃଖ ହେଲା ବହୁତ। ଆଉ ମୁଁ ବୋଉଙ୍କୁ କହିଥିଲି, ବୋଉ ତମେ ଆକୁ ସବୁ ବାଛି ଦିଅ। ବୋଉ ବାଛି ଦେଇଥିଲେ, ମୁଁ ଧୋଇକି ତାକୁ ଭାଜିବା ପାଇଁ ଯାଇଥିଲି। ତ ଆମର ଶୁକ୍ରବାରରେ ପିଆଜ ରସୁଣ କିଛି ହୁଏନି। ଗୁରୁବାର, ଶୁକ୍ରବାର ଆମର ଗୋଟେ ସପ୍ତାହରେ 2 ଦିନ ପିଆଜ ରସୁଣ ବନ୍ଦ। ଆଉ ଶୁକ୍ରବାରରେ ଖଟା ବି ତ ହୁଏନି, ସେଥିପାଇଁ ଟମାଟୋ ବି ପଡ଼ିବନି, ତ ସେଥିପାଇଁ ସାଧା ସବୁ କରିବା ପାଇଁ ପଡ଼େ। ଆଉ ମୁଁ ତାକୁ ସବୁ ଭାଜି ଦେଇଥିଲି। ଭାଜି ଦେଲା ପରେ ଦେଖନ୍ତୁ, ଏବେ ଭଜା ମୋର, ତା ଦେହରେ ଶାଗ ପକାଇଦେବା। ଏମିତି କରିକି ଖାଆନ୍ତୁ ନା, ବହୁତ ଭଲ ଲାଗେ। ସଜନା ଶାଗରେ ବୋଇତାଳୁ ପକାଇକି ଭାଜିଲା ନା, ତା ଟେଷ୍ଟ କିଛି ଅଲଗା ଥାଏ। ଆପଣମାନେ ବି ଥରେ ଭାଜିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଦେଖନ୍ତୁ, ଏବେ ମୋର ଭଜା ପ୍ରାୟତଃ ରେଡ଼ି ହେଇଗଲାଣି। ରେଡ଼ି ହେଇଗଲା ପରେ ଦେଖନ୍ତୁ, ଏବେ ମୋର ଭଜା ପୁରା ରେଡ଼ି ହେଇଯାଇଛି। ଆଉ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥାଏ, ଲାଇକ୍ ଗୋଟେ କରିଦେବେ। ଜୟ ଜଗନ୍ନାଥ।